ଶିବାନୀ ଖିଲା ମୁଁ ଏ ପ୍ରଭାକରପୁର ଗାଁର ବାସିନ୍ଦା। ମୁଁ ଏଠି ବାଲ୍ୟ ବିବାହ ବିଷୟରେ କିଛି କହିବା ପାଇଁ ଚାହୁଁଛି। ଶପଥ ପାଠ କରିବା ପାଇଁ ଚାହୁଁଛି। ବାଲ୍ୟ ବିବାହ ବିରୋଧରେ ଶପଥ ପାଠ। ବାଲ୍ୟ ବିବାହ ଏକ ସାମାଜିକ କୁସଂସ୍କାର ଏବଂ ଏକ ବେଆଇନ କାର୍ଯ୍ୟ ଯାହା ଝିଅମାନଙ୍କ ଶିକ୍ଷା, ସୁରକ୍ଷା, ସ୍ୱାସ୍ଥ୍ୟ ଓ ସମଗ୍ର ବିକାଶରେ ସ୍ୱପ୍ନକୁ ପୂରଣ କରିବାରେ ବାଧ୍ୟ ସୃଷ୍ଟି କରାଯାଉଛି। ସେଥିପାଇଁ ମୁଁ ଆଜି ଶପଥ କରୁଛି ଯେ ମୁଁ ବାଲ୍ୟ ବିବାହକୁ ବନ୍ଦ କରିବା ପାଇଁ ଯଥା ସମ୍ଭବ ପ୍ରୟାସ କରିବି। ମୁଁ ମୋର ପରିବାର, ପଡ଼ୋଶୀ ଓ ଅଞ୍ଚଳରେ କୌଣସି ବାଲ୍ୟ ବିବାହ ଘଟିବା ପାଇଁ ଦେବି ନାହିଁ। ମୁଁ ବାଲ୍ୟ ବିବାହ କରିବା କିମ୍ବା ଚେଷ୍ଟା କରାଯାଉଥିବା କୌଣସି ଘଟଣାକୁ ପଞ୍ଚାୟତ, ସହାୟତା, ପୋଲିସ, ବାଲ୍ୟ ବିବାହ ନିରାକରଣ ଅଧିକାରୀ ଓ ଶିଶୁ ମଙ୍ଗଳ କମିଟିଙ୍କୁ ଜଣାଇବି। ମୁଁ ସମସ୍ତ ଶିଶୁଙ୍କୁ ଶିକ୍ଷା, ସୁରକ୍ଷା ଓ ସମାଜ ପାଇଁ ମୋର ସ୍ୱର ଉଠାଇବି। ମୁଁ ବାଲ୍ୟ ବିବାହ ମୁକ୍ତ ଭାରତ ଗଠନକୁ ଶପଥ କରେ। ଉତ୍କଳ ସେବା ସମାଜ ତରଫରୁ ଶିଶୁ ଭିତରେ ଜାରି। ଭିଡ଼ିଓଟା ତୁଲିଦିନେ କର ଭିଡ଼ିଓ এটা সাইড সাইডে হয়ে যা।